ଜୟ ଜଗନ୍ନାଥ। ଆଜି ଆପଣମାନେ ଶିଖିବେ କେମିତି ନଡ଼ିଆ ପତ୍ରର କଞ୍ଚିରେ ଗାଉଁଲି ପ୍ରଣାଳୀରେ କେମିତି ଝାଡ଼ୁ ବନାଯାଏ। ସେଥିପାଇଁ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭଲ ଭାବରେ ଦେଖନ୍ତୁ। ଭିଡ଼ିଓଟି ବହୁତ ଲମ୍ବା ନୁହଁ, ମାତ୍ର 2 ମିନିଟର ଭିଡ଼ିଓ। ଠିକ୍ ଭାବରେ ଯଦି ଭିଡ଼ିଓ ଦେଖିବେ ଆପଣମାନେ, ତାହେଲେ ନିହାତି ଶିଖିଯିବେ ଏଟାକୁ। କେମିତି ଘରୋଇ ଉପଚାରରେ ନଡ଼ିଆ ପତ୍ରର କଞ୍ଚିରେ କେମିତି ଝାଡ଼ୁ ବନାଯାଏ। ଦୈନନ୍ଦିନ ଜୀବନରେ ବହୁତ ବି କାମରେ ଆସିବ। ଏଇ ଜିନିଷଟା ନିହାତି ଶିଖିବା ଦରକାର।